Welcome to the channel. ଆଜି ଆମେ ବହୁତ ଟେଷ୍ଟି ମାକ୍ରୋନି ବନେଇବା। ଏହା ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ ହେଇଥାଏ। ଛୋଟ ପିଲାମାନଙ୍କୁ ବି ବନେଇକି ଖୁଏଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ମାକ୍ରୋନି ନେଇଛି। ଏଥିସହିତ କିଛି ଭେଜିଟେବଲ୍ସ, ଗାଜର, ବିଟ୍, କ୍ୟାପ୍ସିକମ୍, ଟମାଟୋ ଏବଂ ପିଆଜକୁ କାଟିକି ରଖିଛି। ପ୍ରଥମେ ମାକ୍ରୋନିକୁ ମୁଁ ସିଝେଇ ନେଲି। ଏହାପରେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ, ପିଆଜ, ଗାଜର, ବିଟ୍, ଟମାଟୋ ସବୁକୁ ଦେଇକି ଭଲ ଭାବରେ ତାକୁ ଟିକେ ଭାଜି ନେବା। ସେଥିରେ ଟିକେ ଭଜା ହୋଇସାରିଲା ପରେ ଏଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଏବଂ ଜିରା ଗୁଣ୍ଡ ଦେବା। ଏହାକୁ କିଛି ସମୟ ଭାଜିବା। ଦେଖନ୍ତୁ, ମୋର ସବୁ ଭେଜିଟେବଲ୍ସ ଗୁଡ଼ିକ ଭଲ ଭାବରେ ଭଜା ହୋଇସାରିଲାଣି। ସସ୍ ମୁଁ ଏଠାରେ ନେଇଛି ଟମାଟୋ, ଚିଲି ଏବଂ ସୋୟା ସସ୍। ତାକୁ ମଧ୍ୟ ମୁଁ ଏଠାରେ ଆଡ଼୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ଅଳ୍ପ ଟିକେ ପାଣି ମୁଁ ବ୍ୟବହାର କରିଛି। ଏହାପରେ ମାକ୍ରୋନି ଗୁଡ଼ିକ ମୁଁ ଏଠାରେ ଦେଇଦେବି ଏବଂ ତାକୁ ଭଲ ଭାବରେ ମିକ୍ସଅପ୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ଏବଂ କଲର୍ ତ ବହୁତ ସୁନ୍ଦର ଆସିଲାଣି। ମାକ୍ରୋନି ମସାଲା ମଧ୍ୟ ଦେଇଦେବି। ଏଇଟା ପୁରା ଅପସନାଲ୍, କିନ୍ତୁ ଦେଲେ ଏହାର ଟେଷ୍ଟ ଅଧିକ ଭଲ ଆସେ। ବର୍ତ୍ତମାନ ମୁଁ ମସାଲା ଦେଇଦେଲି, ତାକୁ ଭଲ ଭାବରେ ନାଡ଼ି ନେବି। ବର୍ତ୍ତମାନ ମୋର ଇଭିନିଂ ସ୍ନାକ୍ସ ମାକ୍ରୋନି ରେଡ଼ି। ବହୁତ ଟେଷ୍ଟି ଏବଂ ଭଲ ବି ଲାଗିବ ବହୁତ ଖାଇବାକୁ। ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ ହେବ। ଖାଇକି ଥରେ ଟେଷ୍ଟ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। Thank you for watching.